ଆମେ ଯାଉଥିଲୁ, ଆମେ ଯଦି କିଏ ହଇରାଣ କଲା ଆପଣଙ୍କୁ ଆମେ କହିବୁ ନା ବାବାରେ ବର୍ଷା ହେଲା ଆମେ ଆସୁଛୁ, ଯଦି କ୍ଲେମ ହେଲା ଆପଣଙ୍କୁ କହିବୁ ନା କାହା କହିବୁ? ସିଏ ମତେ କଣ କହିଲେ ଜାଣିଛନ୍ତି ନା, ସିଏ ମତେ ପିଟୁଛନ୍ତି ଆମେ ଯାଉଥିଲୁ, ଆମେ ଯଦି କିଏ ହଇରାଣ କଲା ଆପଣଙ୍କୁ ଆମେ କହିବୁ ନା ବାବାରେ ବର୍ଷା ହେଲା ଆମେ ଆସୁଛୁ, ଯଦି କ୍ଲେମ ହେଲା ଆପଣଙ୍କୁ କହିବୁ ନା କାହା କହିବୁ? ସିଏ ମତେ କଣ କହିଲେ ଜାଣିଛନ୍ତି ନା, ସିଏ ମତେ ପିଟୁଛନ୍ତି ମିଡିଆ ଫ୍ଲାସ୍